अरे नवेली बड़े खोल दे नवेली को फोन करियो हां तू लगा तू ऐसे छोड़ी जा नहीं तो ही जा अरे मोहम्मद अली भाई के कोटा कोटी बाले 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 ସାଇନି କୁ ଚୋଟ ବାଗିଲି ମୁଁ ତାପରେ କାଟିକି ସମସ୍ତଙ୍କୁ କେମିତି କାଟିକି ସମସ୍ତଙ୍କୁ ଗୋଟେ ବଡ ପ୍ଲେଟ ନେଇ ଆସ ହେଲା ଠିକ ଆମେ କାଟିକି ସବୁ ହାଇ ମାର୍କ ଥିବ ପ୍ରଥମ ଘର କୋଉଦିନ ବାଟେ ହବ ତାର ସବୁଦିନ ବାଟେ ଜେଜେ ବୟସର ହେବେ ଛୁଆଟି ବସିଛି ଆପଣ ପଛନ୍ଦା ସାଇଡ଼ରେ କଣ ଜେଜେ ଆମେ ଫିକ୍ସ କରିଦେଇଛୁ ପସନ୍ଦ କରୁଛୁ ମାନେ ମାନେ ଟୋଟାଲ ପଦ୍ମ ନା ମନ୍ଦାର ଆମ ଟାଇମିଂ ଦିଆ ହେଲା ଆମେ ପରଫେକ୍ଟ ଟାଇମିଂ ରେ ଆସିପାରୁଛୁ ନା ନା ଆମକୁ କହିଲା ଆଗ ଆମ ପାଇଁ ଦେଇନୁ ଚକଲେଟ୍ ଖାଇଲ ବାଟା ବଜେ ଆଡଭାନ୍ସ ଖାଇଲି
ମହମ୍ମତି ଗୁଡା କାଢି ଦବା ଚିକୁଡ଼ି କେମିତି।